କବିତାଟିଏ ସ୍ୱାର୍ଥର ଚିତ୍କାର। ଛାତି ଭିତରେ ଗୋଟେ ମୁଁ ମୁଁକାର ଶବ୍ଦ ଆଜି ପୁଣି ଚିତ୍କାର କରେ। ରହି ରହି ଖୋଜେ କେବଳ ନିଜକୁ। ମୁଁ ଆଉ ମୋ ଉପରେ ହିଁ ଚର୍ଚ୍ଚା। ସମ୍ପର୍କର ଆଢୁଆଳରେ ନିଜକୁ ହିଁ ଚାହେଁ। କର୍ତ୍ତବ୍ୟର ଦ୍ୱାହି ଦେଇ ନିଜ କଥା ଭାଳେ। ତାର ମୁଁ ପଣିଆ କାଳେ ପ୍ରତାରିତ ହୁଏ, ଯେବେ ସେ ଆନ ପାଇଁ କାନ୍ଦେ। ଛାତି ପିଟି ବାହାସ୍ଫୋଟ ମାରେ ତା ପାରିଲାପଣର। ଲାଲ ଆଖି ତାର ଜର୍ଜରିତ ହୁଏ, ଯଦି କିଏ କହେ ସେ ସ୍ୱାର୍ଥପର। ସ୍ୱାର୍ଥ ସବୁ ବିଳିବିଳେଇ ଉଠେ। ଆର୍ତ୍ତନାଦ ଶୁଭେ ଏକ ବିଭୀଷିକାର। ଦୁନିଆଟା ମାଟି ତଳକୁ ଯାଉଛି, ଯାଉ, ହେଲେ ମୁଁକୁ ଜଗି ରହେ ତା ଆତ୍ମା। କିଏ କାହା ପାଇଁ ଯୁଦ୍ଧ କରୁଛି, କରୁ, ମୁଁ କାହିଁକି ତ୍ୟାଗ କରିବି ମୋ କାମନା? ହେଲେ ରେ ସ୍ୱାର୍ଥ, ତୋ ଜଡ଼ ଚେତନାର ଆସ୍ଫାଳନ ସବୁ ବ୍ୟର୍ଥ। ଆଜି ତୁ ଜୀବନ୍ତ ଏ ସ୍ୱାର୍ଥର ସ୍ରହରେ, କାଲି ପରାହତ ହେବୁ ପ୍ରତ୍ୟେକ ପ୍ରହରେ। ଶୁଭିବନି ଆଉ ତୋ ଗାରିମାର ସ୍ୱର, ଆତ୍ମୀୟ ବି ଲାଗୁଥିବେ ପର। ଟିକିଏ ରହିଯା, ରହିଯା, ରହିଯା। ଦେଖ, ତୋ ଭିତରେ ଗୋଟେ ମୃଦୁ କୋଳାହଳ ଭୟର, ଆତଙ୍କର। ତୁ ନିଜେ ବି ସନ୍ଦିହାନ ତୋ ଚିନ୍ତା ଓ ଚେତନାର। ଶୁଣ, ତୋ ଭିତରେ ଚିତ୍କାର ରହି ରହି ଶୁଭୁଛି ପଶ୍ଚାତାପର ସ୍ୱର। ଜଗି ରଖିଥା, ତୋ ଚିତ୍କାର ଶୂନ୍ୟରେ ପିଟି ହୋଇ ତୋ ପାଖକୁ ଯେମିତି ଫେରି ନଯାଏ। କେତେ ଇତିହାସ ସାକ୍ଷୀ ଅଛି ସେ ସ୍ୱାର୍ଥର ସ୍ୱରକୁ। ସ୍ୱାର୍ଥକୁ ଧରି ସିଂହାସନ ଚଢ଼ିଯିବା ସହଜ, ହେଲେ ଯୋଗ୍ୟ ଶାସକ ହେବା ଅସମ୍ଭବ। ସ୍ୱାର୍ଥ ପୁଣି ଚିହିଁକି ଉଠେ, ଆସୁରିକ ସ୍ୱଭାବରେ କହି ଉଠେ, ନା, ବୃଥା ପ୍ରଳାପରେ ମୁଁ ବିଶ୍ୱାସ କରେ ନା। ମୁଁ ସର୍ବସ୍ୱ, ପୃଥିବୀ ମୋର। ମୁଁ ହିଁ ଆଦି, ମୁଁ ହିଁ ଅନ୍ତ। ମୁଁ ହିଁ ଆକାଶ, ମୁଁ ହିଁ ବିଶ୍ୱାସ। ଏଠି ଜୋର ଯାର, ମୁଲକ ତାର। ଏଠି ବିଜୟ ମୋର, ଆଧିପତ୍ୟ ମୋର, ଘର ମୋର, ସଂସାର ମୋର, ତା ଚୌହଦିରେ ବିସ୍ତାରିତ ଜୀବନ ବି ମୋର। ମୁଁକୁ ନେଇ ମୋ ଶାନ୍ତି, ମୋ ତୃପ୍ତି। ପୁଣି ଫେରି ଆସେ ଶୂନ୍ୟରୁ ଅଟ୍ଟହାସ୍ୟ। ରେ ବାଚାଳ ସ୍ୱାର୍ଥ, ତୁ ସହିପାରିବୁନି ତୋ ଆତ୍ମାର ସନ୍ତାପ। ତୁ ବୁଝିପାରିବୁନି ଆତ୍ମୀୟର ବିଳାପ। ତୁ ଦେଖିପାରିବୁନି କର୍ମର କୋପ। ଏବେ ବି ସମୟ ଅଛି, ଚାରିଆଡ଼େ ଚାହିଁ ଦେଖ, ମୋକ୍ଷ ତୋ ଅପେକ୍ଷାରେ। ଶୁଣିଯା, ଶୁଣିଯା, ଟିକିଏ ଶୁଣିଯା। Thank you.